ସକାଳର ଜଳଖିଆରେ ଜଲ୍ଦି ସେ କିଛି ବନେଇବା ପାଇଁ ଚାହୁଁଥିଲେ ଏ ରେସିପିକୁ ଟ୍ରାଏ କରିପାରନ୍ତି। ଗୋଟାଏ କିନା ଉଷୁନା ଚାଉଳକୁ ରାତି ସାରା ପାଣିରେ ବତୁରେଇ ନେଇ ସକାଳେ ଏଥିରୁ ପାଣିକୁ ଛାଣି ଗୋଟିଏ ମିକ୍ସି ଜାରରେ ଚାଉଳ ତକ ଦେଇଦେବା। ଅଳ୍ପ ପାଣି ଦେଇ ଆକୁ ଭଲ ଭାବରେ ବାଟି ନେବା। ସେଇ ସେମ୍ ବେଟରରେ 2ଟି ସିଝା ଆଳୁକୁ ଏମିତି ଛୋଟ ଛୋଟ ଭାଙ୍ଗିକି ଏଥିରେ ଅଳ୍ପ ପାଣି ଦେଇ ଆକୁ ଭଲ ଭାବରେ ଚିକ୍କଣ କରି ବାଟି ନେଇ ଗୋଟିଏ ମିକ୍ସି ବାଉଲକୁ ବାହାର କରିନେଇ ଆକୁ ଢାଙ୍କୁଣି ଦେଇ 10 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେବା। 10 ମିନିଟ୍ ପରେ ଏଥିରୁ କଭର୍ କାଢ଼ି ମନ ପସନ୍ଦର କିଛି ଭେଜିଟେବୁଲ୍ସ ଆଡ଼୍ କରିବା। ଆଉ ଏଥିରେ ଗୋଟାଏ ଚାମଚ ଗୋଟା ଜିରା, କଟା ହେଇଥିବା କିଛି ଛୋଟ ଛୋଟ କଞ୍ଚା ଲଙ୍କା, ଗ୍ରେଟ୍ କରିକି ରଖିଥିବା ଅଦା 2 ଚାମଚ, ସ୍ୱାଦ ଅନୁସାରେ ଲୁଣ ଏବଂ କଲର୍ ପାଇଁ ଅଳ୍ପ ଟିକିଏ ଖାଲି ହଳଦୀ ଗୁଣ୍ଡ ଦେଇଦେବା। ଅଳ୍ପ ପାଣି ଦେଇ ଆକୁ ଭଲ ଭାବରେ ଚାମଚ ସାହାଯ୍ୟରେ ମିଶାଇ ନେବା। ଚାମଚ ସାହାଯ୍ୟରେ ଆକୁ 5 ମିନିଟ୍ ପାଇଁ ଭଲ ଭାବରେ ଏମିତି ଫେଣ୍ଟି ନେବା। ଫେଣ୍ଟି ନେଇ ସାରି ଶେଷରେ ଅଧା ଚାମଚ ଖାଇବା ସୋଡ଼ା ଆଉ ତାପରେ 2 ଚାମଚ ଲେମ୍ବୁର ରସ ଦେଇ ଭଲ ଭାବରେ ମିଶାଇ ନେଇ ସାରି ଗ୍ୟାସରେ ଗୋଟାଏ ପ୍ୟାନ୍ ବସାଇ ପ୍ୟାନ୍ ଗରମ ହୋଇଗଲେ ଗୋଟାଏ ଚାମଚ ରିଫାଇନ୍ ତେଲ ଦେଇ ତେଲ ଚାରିପଟେ ଛଡ଼େଇ ନେଇ 2 ଚାମଚ ବେଟରକୁ ଦେଇ ଆକୁ ଗୋଟାଏ ମିନିଟ୍ ପାଇଁ କଭର୍ କରି ଛାଡ଼ିଦେବା। ଗୋଟାଏ ମିନିଟ୍ ପରେ କଭର୍ କାଢ଼ି ପୁଣି ଓଲଟାଇ ଦେଇ ଆଉ ଗୋଟାଏ ମିନିଟ୍ ପାଇଁ କଭର୍ କରି ଛାଡ଼ିଦେବା। ପ୍ରସ୍ତୁତ ହୋଇଗଲା ସକାଳର ଟେଷ୍ଟି ଏବଂ ହେଲ୍ଦି ଜଳଖିଆ।